ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ ଘରେ ଆମର ମାଣବସା ଚାଲିଥିଲା। ତାପରେ ମୁଁ ଟିକେ ପାଦରେ ଅଳତା ଲଗେଇ ଦେଇ ଆସିଥିଲି ରୋଷେଇ ଘରକୁ ପୂଜା ପାଇଁ ପିଠା ବନେଇବା ପାଇଁ। ଆମର ତ ମାର୍ଗଶିର ଅନାକି ପାଳିକୁ ଛାଡ଼ିଦେଲେ ସବୁ ପାଳି ମାଣବସା ଥାଏ। ଆଜି ହେଉଛି ଶେଷ ପାଳି, ପୁଣି ମା ଆସିବାକୁ ଗୋଟେ ବରଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ୟା ଭିତରେ ଶିଲା ଆମର ଏପଟେ ରେଡ଼ି ହୋଇ ପଳେଇ ଆସିଥିଲା। ଯେହେତୁ ରୋଷେଇ ଆଉ ପିଠା ଏକା ସାଙ୍ଗରେ ବନେଇବାର ଥିଲା, ଶିଲା ତାର ରୋଷେଇ ଆଉ ମୁଁ ପିଠା ବନେଇବାରେ ଲାଗି ପଡ଼ିଥିଲୁ। ଯେହେତୁ ଆମର ସବୁ ପାଳି ମାଣବସା ଥାଏ ତ ଗୋଟେ ଗୋଟେ ପାଳିରେ ଅଲଗା ଅଲଗା ପ୍ରକାର ପିଠା ହୋଇଥାଏ। ସବୁ ପ୍ରକାରର ପିଠା ବନେଇ ସାରିବା ପରେ ମାଙ୍କ ପାଇଁ ଭୋଗ ଲାଗିବା ପାଇଁ ରେଡ଼ି କରିଦେଇଥିଲି। ଆଉ ଅଲଗା ଦିନମାନଙ୍କରେ ଯେତେ ଅଳସାମୀ ଲାଗୁଥିଲେ ମଧ୍ୟ ଏଇ ଗୁରୁବାର ଦିନ କାହିଁକି କେଜାଣି ମନ ଚଳଚଞ୍ଚଳ ହୋଇ ଉଠେ। ତାପରେ ମା ପାଖରେ ଆମର ପୂଜା କରାଯାଇଥିଲା। ପୂଜା ସରିଲା ପରେ ଆମେ ହାତରେ ଦୁବ ଫୁଲ ଲଗାଇ ଭୋଗଟିଏ ପାଇଥିଲୁ। ତ ଏମିତିରେ କଟି ଯାଇଥିଲା ଆମର ମାଣବସା ଗୁରୁବାର ଦିନଟି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।